आजा आजा आसा देखिए आसा बाहरला ସେମିତି କହିଲେ ବାହାରିବ ମୁଦ୍ରା ଅଛି ବାହାରିବ କାମୁଡି ପକେଇ ରାଗିଥିବ ମାଟି କାମୁଡି ଦବ ବିଲେଇ ଚୁଲି ଭିତରେ ବଇଛି ହରି ହରି ଆମ ରୋଷେଇ ହବନି ଚାରଟା ନା ତିନଟା ବିଲେଇ ପଇଛନ୍ତି ତିନଟା ନା ମା ଅଛି ହଁ ରାଗିଛି କାମୁଡି ପକେଇବ ବାହାର ଯା ତିନଟା ଛୁଆ କୁଲୁରୁ ବିଲୁ ଫଁ ଫଁ ହଉଛି ଚୁଲି ଜାଳ ସେଇ ମରିଯାଇଛି ଏଇ କାମୁଡି ନେଇ ପଳା ଦେଖ ଦେଖ ସିଆଡୁ ନେଇ ପଳେଇ କୁଆଡେ ନେଇ ବୁଦ୍ଧିଆ ମା ଦେଇଥାନ୍ତା ଗୋଟିଏ ମା ଦେଇଥିଲା ଆଗ ଥର ଦେଇଥିଲା ସେ କୁଆଡେ ନେଇ ପଳେଇ ଲାଗୁନି ସେ ଘରୁ ସେ ଯାଇ ବୁଦ୍ଧିଆ ବଳରେ ଜମା ବାହାରୁ ନଥିଲା ସେଇଠି ନାଣ୍ଡି ଦେଇଦେ ସେଇଆଡକୁ ନେଇକି ଯାଇ ଏଇଠି ଜଗି